ଆସନ୍ତୁ, ଏସ୍ ନାମକ ଲୋକଙ୍କ ଜୀବନର ସତ୍ୟତା ଓ ସ୍ୱଭାବ ହୋଇଥାଏ କିପରି? ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ପ୍ରତ୍ୟେକ ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଖୁବ୍ ବିଶେଷତ୍ୱ ରଖିଥାଏ। ଆଜିକାର ଲେଖାରେ ଆମେ ଏସ୍ ନାମର ବ୍ୟକ୍ତି କିପରି ହୋଇଥାନ୍ତି, ସେ ବିଷୟରେ କହିବୁ। ଏସ୍ ନାମରେ ଲୋକ ପ୍ରଥମ ପ୍ରଥମ ମାମଲାରେ ଟିକିଏ ଗମ୍ଭୀର ହୋଇଥାନ୍ତି। ଏମାନେ କାହାରି ପ୍ରେମରେ ଜଲ୍ଦି ପଡ଼ିବା ସହିତ ଖୁବ୍ ସିରିୟସ୍ ମଧ୍ୟ ହୋଇଥାନ୍ତି। ଏମାନେ ଯାହାକୁ ପ୍ରେମ କରନ୍ତି, ସେମାନଙ୍କ ସହିତ ସଂଯୋଗ ଅଧିକ ରଖନ୍ତି। ଏହି ଏହି କାରଣରୁ ଏମାନଙ୍କୁ ସ୍ୱଚ୍ଛ ପ୍ରେମ ମିଳିଥାଏ। ଏମାନେ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି। ନିଜ ବୁଦ୍ଧି ଦ୍ୱାରା ଏମାନେ ସବୁ ସମସ୍ୟାର ସମାଧାନ କରି ଦିଅନ୍ତି। ଏମାନେ କମାଣ୍ଡ କରିବାକୁ ଇଚ୍ଛା କରନ୍ତି। ଏମାନେ ମିଜାଜରେ ଖୁବ୍ ରହସ୍ୟମୟ ହୋଇଥାନ୍ତି। ଏମାନଙ୍କର କଥା ଏହିପରି ହୋଇଥାଏ ଯେ ଏମାନଙ୍କ ପ୍ରତି ଲୋକେ ଆକର୍ଷିତ ହୋଇଥାନ୍ତି। ନିଜ ପ୍ରେମ ପ୍ରତି ସଚେତନ ରହୁଥିବେ ଏହି ଲୋକମାନେ ସନ୍ଦେହୀ ମଧ୍ୟ ହୋଇଥାନ୍ତି। ଏମାନଙ୍କ ଭାବନା ଏହିପରି ହୋଇଥାଏ ଯେ ଏମାନେ ନିଜ ପ୍ରେମକୁ କାହା ସହ ସେୟାର କରନ୍ତି ନାହିଁ। ସାମାଜିକ ଜୀବନରେ ଏମାନେ ହସମୁଖ ଏବଂ ମିଳାମିଶା କରୁଥିବା ବ୍ୟକ୍ତି ହୋଇଥାନ୍ତି। ପାର୍ଟି ଏବଂ ଉତ୍ସବ ବେଶ୍ ମଜା ଉଠାଇଥାନ୍ତି। ଏମାନେ ଖୁବ୍ ରଚନାତ୍ମକ ହୋଇଥାନ୍ତି। କିଛି ବି କାର୍ଯ୍ୟକୁ ଭିନ୍ନ ଅନ୍ଦାଜରେ କରିବାକୁ ପସନ୍ଦ କରନ୍ତି। ଏମାନେ ନିଜ ପ୍ରେମକୁ କାହା ସହ ସେୟାର କରନ୍ତି ନାହିଁ, ମାତ୍ର ତାଙ୍କ ଏହି ଗୁଣ ଅନ୍ୟମାନଙ୍କୁ ପସନ୍ଦ ଆସି ନଥାଏ। ଏମାନେ ସେକ୍ସ ପ୍ରତି ଖୁବ୍ ଆଗ୍ରହୀ ହୋଇଥାନ୍ତି। ଏମାନେ ଖୁବ୍ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏସ୍ ଅକ୍ଷରର ବ୍ୟକ୍ତିଙ୍କ ସ୍ୱଭାବ ମାନବୀୟ ଗୁଣରେ ଏହିପରି ରହିଥାଏ। ଏମାନଙ୍କ ଜୀବନରେ ପ୍ରେମ ବହୁତ ମହତ୍ତ୍ୱ ରହିଥାଏ। ଏମାନଙ୍କ ସ୍ୱଭାବ ନିଡ଼ମ୍ବର ହୋଇଥାଏ। ଏମାନଙ୍କୁ ବିଜ୍ଞାନ, କଳା ଏବଂ ଗଣିତ କ୍ଷେତ୍ରରେ ଅଧିକ ସଫଳତା ମିଳିଥାଏ। ନିଜ ପରିଶ୍ରମ ବଳରେ ଏମାନେ ସବୁକିଛି ପାଇଥାନ୍ତି। ଟଙ୍କା ଏବଂ ସମୃଦ୍ଧିକୁ ସହଜରେ କାହାକୁ ଦିଅନ୍ତି ନାହିଁ। ଏମାନେ କଞ୍ଜୁସ ହୋଇଥାନ୍ତି ଏବଂ ବହୁତ ଲୋକ ଦେଖାଣିଆ କରିଥାନ୍ତି। ଏଥିପାଇଁ ଏମାନଙ୍କୁ ପାର୍ଟି ସମାରୋହକୁ ଯିବାକୁ ପସନ୍ଦ ଥାଏ। ଏମାନେ ସ୍ୱଭାବର ଖରାପ ନଥାନ୍ତି, ମାତ୍ର କିଛି ଗୁଣ ଖରାପ କରି ଦେଇଥାନ୍ତି। କୌଣସି ବି କାମ କରିବାକୁ ଏମାନେ ନିଜର ସବୁ କ୍ଷମତା ଲଗାଇ ଦିଅନ୍ତି। ଏମାନେ ଖୁବ୍ ସ୍ୱାଭିମାନୀ ହୋଇଥାନ୍ତି। କାହାରି ସାହାଯ୍ୟ ନେବା ଏମାନଙ୍କୁ ପସନ୍ଦ ଆସି ନଥାଏ। ନିଜକୁ କାବୁ କରିବାକୁ ଏମାନଙ୍କର କ୍ଷମତା ଥାଏ। ଏହି ନାମର ଲୋକେ ଖୁବ୍ ଆକର୍ଷିତ ହୋଇଥାନ୍ତି। କେବଳ ସେତିକି ନୁହେଁ, ଏମାନଙ୍କ କହିବାର ଅନ୍ଦାଜରେ ଲୋକେ ଆକର୍ଷିତ ହୋଇଥାନ୍ତି। ଏମାନେ ଜୀବନରେ ସବୁ କାର୍ଯ୍ୟରେ ସଫଳତା ହାସଲ କରି ନିଅନ୍ତି। ଏହି ନାମର ବ୍ୟକ୍ତି ନିଜ ଜୀବନରେ ଖୁବ୍ ଚିନ୍ତିତ ରହନ୍ତି। ଏମାନଙ୍କୁ ପେଟ ସମ୍ବନ୍ଧୀୟ ରୋଗ, ଏସିଡ୍, ଗ୍ୟାସ୍ ଆଦିର ଭୟ ରହିଥାଏ। ଆଲର୍ଜି ଏବଂ ସ୍ୱଚ୍ଛତା ସମ୍ବନ୍ଧୀୟ ରୋଗ ମଧ୍ୟ ଏମାନଙ୍କୁ ପ୍ରଭାବିତ କରିଥାଏ। ଅନେକ ଥର ଏମାନଙ୍କୁ ଗୁପ୍ତ ରୋଗର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଏମାନେ ଅଧିକରୁ ଅଧିକ ନିଜ କାମରେ ହିଁ ଧ୍ୟାନ ଦିଅନ୍ତି। ଯୁଆଡ଼େ ଯିବେ ଯାଆନ୍ତି, ନିଜର ଚାପ ଛାଡ଼ି ଯାଆନ୍ତି। ରହିଲି ଫ୍ରେଣ୍ଡସ୍, ମୋର ମୋର ନୀତିବାଣୀ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.